ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ବନେଇବା ଆନ୍ଧ୍ରା ଚିକେନ୍ କରି ରେସିପି। ଆନ୍ଧ୍ରା ଚିକେନ୍ କରି ରେସିପିଟା କେମିତି ବନା ହୁଏ, ଆପଣମାନେ ଦେଖି ନିଅନ୍ତୁ। ପ୍ରଥମେ ଆମେ କଢ଼େଇରେ କିଛି ବଟର୍ ଦେଇଦେବା। ବଟର୍ ଦେଇ ସାରିଲା ପରେ ସେଥିରେ କିଛି କଟା ପିଆଜ, କିଛି କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର ଦେଇକି ଆମେ ତାକୁ ଭଲସେ ଭାଜି ନେଇଯିବା। ତ ଭାଜି ହେଇସାରିଲା ପରେ, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଅଦା ରସୁଣ ପେଷ୍ଟକୁ ଆଡ଼୍ କରିକିରି କିଛି ସମୟ ଭାଜି ନେବା। ତାପରେ ଆମେ ରଖିଥିବା ମସଲା, ମାନେ ଟମାଟୋ ଆଉ ନଡ଼ିଆ ଧଣିଆର ପେଷ୍ଟକୁ ଆମେ ସେଥିରେ ଆଡ଼୍ କରିବା। ଆଡ଼୍ କରି ଟିକେ ଗୋଳେଇ ଦେବା। ତାପରେ ଆମେ ରଖିଥିବା ବଏଲ୍ ଚିକେନ୍, ବଏଲ୍ ଚିକେନକୁ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ କିଛି ସମୟ ଆମେ ତାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ସେଥିରେ ମସଲା ଆଡ଼୍ କରିବା। ମସଲା ତ ଆମେ ଫାଷ୍ଟ ଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ପରେ ଲଙ୍କା ଗୁଣ୍ଡ, ତାପରେ ଧଣିଆ ଗୁଣ୍ଡ, ତାପରେ ଚିକେନ୍ ମସଲା ଆଉ କିଛି କସ୍ତୁରୀ ମେଥି, ତାପରେ ଲେମ୍ବୁ। ଲେମ୍ବୁ ହେଉଛି ଫାଷ୍ଟ ଇନଗ୍ରିଡ଼ିଏଣ୍ଟ, କାହିଁକି ନା ତ ଏଥିରେ ଫାଷ୍ଟ ମାନେ ଖଟା ଟିକେ ଦରକାର। ଖଟା ପାଇଁ ଆମେ ଏଥିରେ ଲେମ୍ବୁ ଆଡ଼୍ କରିବା। ଏଇଟା ଆମ ବ୍ଲଗ୍ସ ତରକାରୀଟା ହେଇ ଆସିଲାଣି। କଣ ଆପଣମାନେ ରେ ଘରେ ରେସିପିଟା ବନାନ୍ତୁ ଆର ଟେଷ୍ଟ କେମିତି ଆସୁଛି, ମୋତେ କମେଣ୍ଟ କରି ଜଣାନ୍ତୁ। ତରକାରୀ ଦେଖନ୍ତୁ, କେତେ ଟେଷ୍ଟ, ମାନେ ସୁନ୍ଦର ଦେଖାଯାଉଛି ଆଉ ଖାଇଲେ ତା ନାଁ କ'ଣ? ଟେଷ୍ଟି। ଚିକେନ୍।